ସେ ଦିନେ କ'ଣ ହେଇଛି ନା, ଆମ ଗାଁରେ ଆନୁଆଲ୍ ଫଙ୍କସନ୍ ହେଲା, ଯେଉଁଟାକି ବାର୍ଷିକ ଉତ୍ସବ, ଗୋଟେ ଯୁବକ ସଂଘର ବାର୍ଷିକ ଉତ୍ସବ ହେଲା। ତ ସେଥିରେ ଆମେ ଗୋଟେ ଆନାଉନ୍ସ କଲୁ, ଶିଶୁ କଳାକାର ହଉ କିମ୍ବା ଯୁବପିଢ଼ି ହଉ, ଯେଉଁମାନେ ବି, ସମସ୍ତେ, କାହାକୁ ମନା ନାହିଁ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିପାରିବେ, କିଛି ଅସୁବିଧା ନାହିଁ। ତ କ'ଣ ହେଲା ନା, ଗୋଟେ ଗ୍ରୁପ୍ ଡ୍ୟାନ୍ସ ଗୋଟେ ଯୋଡ଼ା ହେଲା। ଗ୍ରୁପ୍ ଡ୍ୟାନ୍ସ ହେଲା ପରେ ନା, ସେଥିରେ ଗୋଟେ ଝିଅର ଆକ୍ଟର ଥିଲା ଗୋଟେ ଗ୍ରୁପ୍ ଡ୍ୟାନ୍ସରେ ହେଲା। ତ ଆମେ ଜଣ ଘରକୁ ଗଲୁ, ଯାଇକି କହିଲୁ, ଆଜ୍ଞା, ଆଉ ଆପଣଙ୍କ ପିଲା ତ ଟିକେ ପାଠଶାଠ ପଢ଼ିଛି, ଟିକେ ଜାଣିଛି, ଆଉ ସବୁ କଲେଜରେ ଫଙ୍କସନ୍ ସବୁଥିରେ ଟିକେ ଭାଗ ନେଉଛି। ଆମ ଗାଁରେ ଯେହେତୁ ଗୋଟେ କଲଚର ପ୍ରୋଗ୍ରାମ ହବ ଆମ ଯୁବ ସଂଘ ତରଫରୁ, ତ କ'ଣ କରିବା ନା, ଆପଣ ଝିଅକୁ ଟିକେ କୁହନ୍ତୁ, ସେଥିରେ ଟିକେ ପ୍ରାକ୍ଟିସ୍ କରିବେ। ହେଲେ ସେଠୁ ବାପା କ'ଣ କହିଲେ, ଆମେ ଯାଇଥିଲୁ ଯାହା ଘରକୁ, ସେ ବାପା କ'ଣ କହିଲେ, କହିଲେ କି, ନା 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 ନା, ହେଁ, ଆମ ଝିଅ ହଉଛି ସଂସ୍କାରୀ, ଆମର ଭଦ୍ର ପରିବାର, ଆମେ ନର୍ମ ପରିବାର, ମାନେ ଆମେ ସେ ସବୁ କରୁନୁ। ଆଉ ଆମ ଝିଅ ଯାଇକି କ'ଣ ମାନେ ଗାଁ ଦାଣ୍ଡରେ ଡ୍ୟାନ୍ସ କରିବ? ନା ନା ନା, ଏଇଟା କେବେ ହେଇପାରିବନି। ତ ଠିକ୍ ଅଛି, ହଁ ହଉ, ଯେହେତୁ ଆପଣ ମନା କରୁଛନ୍ତି, ଆମେ ତ ବାଧ୍ୟ କରିପାରୁନୁ। କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା, ଆପଣଙ୍କ ଝିଅକୁ ଟିକେ କହିଲେ ମୋବାଇଲଟା ଟିକେ ଦବ। ସେଠୁ ବାପା କହିଲେ, କ'ଣ ପାଇଁ, କ'ଣ ପାଇଁ ଦବ? ନା ନାଇଁ, କିଛି ନୁହଁ ଯେ, କ'ଣ ନା ଝିଅର ମୋବାଇଲଟା ଟିକେ ଚେକ୍ କରିବା। କ'ଣ ନା ଇନଷ୍ଟା ଆଇଡିଟା। ଆଜ୍ଞା, ଆପଣଙ୍କ ଝିଅ ଯେତେବେଳେ ଗାଣ୍ଡି ହଲେଇକିରି ଛାତି ଦେଖେଇ ତ ଡ୍ୟାନ୍ସ କରୁଛି ଇନଷ୍ଟାଗ୍ରାମରେ, ସେତେବେଳେ ଆପଣଙ୍କ ସଂସ୍କାରଟା କୋଉଠି ଥାଉଛି? ହୁଁ? ସେତେବେଳେ କ'ଣ ଆପଣଙ୍କର ଇଜ୍ଜତ ମାନ ଯାଉନି? ସେଇଟା ବା ଶହେ ଶହେ ଲୋକ ଦେଖୁଛନ୍ତି ସେଠି। ଆଉ ଏଠି ଗାଁରେ ଫଙ୍କସନ୍ ହେଉଛି, ଗାଁ ଲୋକ ଦେଖିବେ, ଯଦି ସେଥିରେ ସେ ପ୍ରାକ୍ଟିସ୍ କରିପାରିଲାନି, ତାହେଲେ ଇନଷ୍ଟାରେ ଯୋଉ ଗାଣ୍ଡି ହଲେଇକି ଛାତି ଦେଖାଉଛି, ସେଇଟା କ'ଣ? ସେଇଟା ସଂସ୍କାରୀ? ତ ଆପଣଙ୍କ ଯୋଉ ସଂସ୍କାର ବୁଝିଲେ,